ମୁଗ ଓ ବିରି ଫସଲ ଆମ ରାଜ୍ୟରେ ଏକ ମୁଖ୍ୟ ଡାଲି ଜାତୀୟ ଫସଲ ଭାବେ ପରିଚିତ। ଫସଲର ବିଭିନ୍ନ ଅବସ୍ଥାରେ ରୋଗ ପୋକ ଆକ୍ରମଣ କରୁଥିବାରୁ ଏହାର ଅମଳ ଯଥେଷ୍ଟ ବାଧାପ୍ରାପ୍ତ ହେବା ସହ ଅନ୍ୟ ରାଜ୍ୟ ତୁଳନାରେ କମ୍ ଉତ୍ପାଦନ ରହିଥାଏ। କାଳିମୁଣ୍ଡି ପୋକ, ଏହା ଏକ ବହୁଭକ୍ଷୀ କୀଟ ଅଟେ ଏବଂ ମୁଗ ବିରି ଫସଲର ପ୍ରଧାନ ଶତ୍ରୁ ଭାବେ ଧରାଯାଇଥାଏ। ଏମାନେ ଦିନର ଖରାରେ ମାଟିର ଫାଟ ଭିତରେ ଲୁଚିଯାଆନ୍ତି ଓ ରାତିରେ ଦଳ ଦଳ ହୋଇ ଗଛଗୁଡ଼ିକୁ କାଟି ଖାଇବା ସହ ଜମିର ହିଡ଼ ଡେଇଁ ଗୋଟେ କିଆରିରୁ ଅନ୍ୟ କିଆରିକୁ ବ୍ୟାପିଥାନ୍ତି। ପତ୍ରକୁ କଣା କରି ଖାଇ ଯାଇଥାନ୍ତି। ଏହାର ନିରାକରଣ ଓ ପରିଚାଳନା ଉପରେ ଆଲୋକପାତ କଲେ ଜଣାପଡ଼େ, ମାଟିକୁ ଗଭୀର ଭାବେ 2ରୁ 3 ଓଡ଼ ଚାଷ କରି ନେବା ସହ ରାତିରେ ଆଲୋକ ଯନ୍ତା ବସାଇ ଏହାକୁ ମାରିଦେବା ଜରୁରୀ ଅଟେ ଓ ପୋକଗୁଡ଼ିକର ଅଣ୍ଡା ଓ ଶୁକଗୁଡ଼ିକୁ ହାତରେ ସଂଗ୍ରହ କରି ମାରିନେବା ସହ ନିମ ଆଧାରିତ ବିଷ ପ୍ରୟୋଗ କରିନେବା ଆବଶ୍ୟକ। ନିହାତି ଦରକାର ପଡ଼ିଲେ ଏକର ପ୍ରତି 400 ମିଲିଲିଟର ପ୍ରୋଫେନୋଫସ୍ କିମ୍ବା କ୍ଲୋରୋପାଇରିଫସ୍ ସିଞ୍ଚନ କରିନେବା ଉଚିତ। ଫ୍ଲିବିଟିଲ୍ ବା ପତ୍ର କଣାକାରୀ ପୋକ, ସାଧାରଣତଃ ଏହି ପୋକଗୁଡ଼ିକ ମୁଗ ଓ ବିରି ଫସଲ 2ରୁ 6 ପତ୍ର ହୋଇଥିବା ଅବସ୍ଥାରେ ପତ୍ରରେ ବହୁ ପରିମାଣରେ ଛୋଟ ଛୋଟ ଗୋଲାକୃତି କଣା କରିଥାନ୍ତି। ଫଳରେ ପତ୍ରଗୁଡ଼ିକ ଭଲ ବଢ଼ିପାରେ ନାହିଁ। ଏହାର ଦମନ ଓ ପରିଚାଳନା ପାଇଁ ସକାଳ କାକର ପଡ଼ିଥିବା ସମୟରେ କ୍ଲୋରୋଫାଇରିଫସ୍ 1.5 ଭାଗ ଗୁଣ୍ଡ ଏକର ପ୍ରତି 10 କିଲୋଗ୍ରାମ ପ୍ରୟୋଗ କଲେ ଏହି ପୋକ ନିୟନ୍ତ୍ରଣ ହୋଇଥାନ୍ତି। ଛୁଇଁ ବିନ୍ଧା ପୋକ, ବିଶେଷତଃ ଛୁଇଁ ବିନ୍ଧା ପୋକ ମୁଗ ବିରି ଫସଲକୁ ନଷ୍ଟ କରୁଥିବା ଏକ ଅନିଷ୍ଟକାରୀ ପୋକ। ହେଲିକୋଭର୍ପା ଆର୍ମିଜେରା ନାମକ କୀଟର ଶୁକ କଅଁଳିଆ ପତ୍ରଗୁଡ଼ିକୁ ଖାଇବା ପରେ ଛୁଇଁ କଣା କରି ଭିତରେ ଥିବା ମଞ୍ଜି ସବୁ ଖାଇ ନେଇଥାଏ। ଫଳରେ ଛୁଇଁଗୁଡ଼ିକ ଫମ୍ପା ହୋଇଯାଇଥାଏ। ଏହାର ଦମନ ଓ ପରିଚାଳନା ଉପରେ ଦୃଷ୍ଟି ଦେଲେ ଜଣାଯାଏ, ଖରାଦିନିଆ ଚାଷ କରି ଖୋସା ଅବସ୍ଥାରେ ଥିବା ପୋକମାନଙ୍କୁ ନଷ୍ଟ କରିଦେବା, ଏକର ପ୍ରତି 6ରୁ 8ଟି ଫେରୋମନ୍ ଯନ୍ତା ବସାଇବା ସହିତ ଫସଲରେ 50 ଭାଗ ଫୁଲ ଆସିବା ସମୟରେ ଓ ତାର 15ରୁ 20 ଦିନ ପରେ 2 ମିଲିଲିଟର ପ୍ରୋଫେନଫସ୍ ଶତକଡ଼ା 50 ଭାଗ ଇସି ମିଶାଇ ସିଞ୍ଚନ କରିନେବା ଆବଶ୍ୟକ। ଫସଲର ଉପକାରୀ ପୋକ ଯଥା ବୁଢ଼ିଆଣୀ, ସରୁ କଙ୍କି, ବାଘୁଆ କଙ୍କି ଆଦି ପୋକର ସଂରକ୍ଷଣ କରିନେବା ଆବଶ୍ୟକ। ହଁ, ମୁଖ୍ୟତଃ ମୁଗ ବିରି ଫସଲର ବିଭିନ୍ନ ସମୟରେ ସମୟ ଅନୁଯାୟୀ ଜମି ନିର୍ବାଚନ ଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଓ ରୋଗ ପୋକର ପରିଚାଳନା ଉପରେ ଧ୍ୟାନ ଦେବା ସହ ରୋଗ ଓ ପୋକଗୁଡ଼ିକର ନିୟନ୍ତ୍ରଣ ଓ ଏହାର ପରିଚାଳନା କାର୍ଯ୍ୟ ସୁଚାରୁ ରୂପେ କରିପାରିଲେ ଫସଲକୁ ସୁରକ୍ଷା ମିଳିବା ସହ ଉତ୍ପାଦନର ମାନ ବଢ଼ିପାରିବ।